ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ବୀରେନ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଟପ୍ 6 ଓଡ଼ିଆ ସିଙ୍ଗରଙ୍କ ପାରିଶ୍ରମିକ କେତେ କ'ଣ ରହିଛି, ଅର୍ଥାତ୍ ଗୋଟିଏ ଗୀତ ପ୍ରତି ସେମାନେ କେତେ ଚାର୍ଜ କରନ୍ତି ପ୍ରଡ୍ୟୁସରମାନଙ୍କ ଠାରୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆମ ଲିଷ୍ଟରେ 6 ନମ୍ବରରେ ଅଛନ୍ତି ମୋଷ୍ଟ ପପୁଲାର ଆର୍ଟିଷ୍ଟ ଅମୃତା ନାୟକ, ଯିଏକି ଅଳ୍ପ କିଛି ଦିନ ଭିତରେ ବହୁତ ଲୋକପ୍ରିୟତା ହାସିଲ କରିପାରିଛନ୍ତି। କେମିତି ଭୁଲିବି ସେ ଅଭୁଲା ଦିନ ଏବଂ ସେ ସାଥିଟେ ହୋଇ ରାତିଟେ ପାଇଁ, ଏହି ଦୁଇ ଗୀତ ତାଙ୍କର ଚର୍ଚ୍ଚାରେ ଅଛି। ଅମୃତା ନାୟକ ଗୋଟିଏ ଗୀତ ଗାଇଦେବା ପାଇଁ 5ରୁ 6 ହଜାର ଟଙ୍କା ନେଇଥାନ୍ତି। ଆମ ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି ମଣ୍ଟୁ ଛୁରିଆ, ଯିଏକି ପଶ୍ଚିମ ଓଡ଼ିଶାର ବାସିନ୍ଦା। ସମ୍ବଲପୁରୀ ଗୀତରେ ସେ ଅନେକ ହିଟ୍ ସଙ୍ଗ ମଧ୍ୟ ଦେଇସାରିଛନ୍ତି। ସମସ୍ତେ ତାଙ୍କ ଗୀତ ଶୁଣିଲେ ନାଚି ମଧ୍ୟ ଉଠନ୍ତି, ସେ ଜିଗରବାଲା ହଉ ଅବା ସେଲ୍ଫି ବେବ ହଉ। କିଛି ଦିନ ତଳେ ସାର୍ଥକ ମ୍ୟୁଜିକ୍ ତରଫରୁ ଓଡ଼ିଆ ଗୀତ ଗାଇ ସମସ୍ତଙ୍କ ମନକୁ ଛୁଇଁ ପାରିଛନ୍ତି ସେ। ସେ ଗୋଟିଏ ଗୀତ ଗାଇବା ପାଇଁ 7ରୁ 8 ହଜାର ଟଙ୍କା ନେଇଥାନ୍ତି। ଆମ ଲିଷ୍ଟରେ ଚତୁର୍ଥ ସ୍ଥାନରେ ଅଛନ୍ତି ଦୀପ୍ତିରେଖା ପାଢ଼ୀ। ତରଙ୍ଗର ଟିଭି ସିରିଏଲ୍ ରାଜକନ୍ୟାରୁ ଆରମ୍ଭ ହୋଇଛି ତାଙ୍କର ଅଲିଉଡ଼ ଆକ୍ଟିଂ ଜର୍ଣ୍ଣି। ତାପରେ ଆକ୍ଟିଂ ଲାଇନ୍ ଛାଡ଼ି ସେ ସିଙ୍ଗିଂକୁ ନିଜ କ୍ୟାରିୟର ଭାବେ ବାଛି ନେଇଛନ୍ତି ସେ। ତାଙ୍କର ହିଟ୍ ସଙ୍ଗ୍ ଚାଲ କରିବା ଠିଆ ପାଲାରୁ ଆଜି ଯାଏଁ ଅନେକ ଅନେକ ଗୁଡ଼ାଏ ହିଟ୍ ସଙ୍ଗ୍ ଦେଇସାରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ତାଙ୍କର ସଫଳତାର ଶ୍ରେୟ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦକୁ। ତେବେ ସିଏ ଗୋଟେ ଗୀତ ପ୍ରତି 7ରୁ 8 ହଜାର ଟଙ୍କା ଡିମାଣ୍ଡ କରନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସ୍ୱୟଂ ପାଢ଼ୀ। ୟୁଟ୍ୟୁବ୍ ସଙ୍ଗରୁ ଆଜି ଜଣେ ସଫଳ ପ୍ଲେବ୍ୟାକ୍ ସିଙ୍ଗର ଭାବେ ପରିଚିତ ହୋଇସାରିଛନ୍ତି ସେ। ସେ ଏବେ ଫିଲ୍ମରେ ଗୀତ ଗାଇଲେଣି। ଆପଣ ତାଙ୍କ ଗୀତ ଶୁଣିଥିବେ, ତୁ ନୂଆ ସାଏରୀ ନା ନୂଆ କବିତା। ତେବେ ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଗୀତ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା ରହିଛି। ସେ ଗୋଟିଏ ଗୀତ ପ୍ରତି 6ରୁ 8 ହଜାର ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ଆମ ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଅସୀମା ପଣ୍ଡା। ଏମିତି ଏକ ଦିନ ଥିଲା, ସେ କେବଳ ଭଜନ ଗାଉଥିଲେ, ଲୋକେ କେହି ଜାଣିନଥିଲେ। ବର୍ତ୍ତମାନ ସେ ସବୁ ପ୍ରକାରର ଗୀତ ଗାଇ ସମସ୍ତଙ୍କ ଆଗରେ ଜଣାଶୁଣା ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ପରିଚୟ ପାଇସାରିଛନ୍ତି। ତାଙ୍କର ଅନେକ ଗୁଡ଼ାଏ ହିଟ୍ ସଙ୍ଗ୍ ରହିଛି, କିଏ ନେଇଗଲା ନଡ଼ିଆ ତେଲରୁ ଆରମ୍ଭ କରି A for apple, B for banana ପର୍ଯ୍ୟନ୍ତ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲାରେ। ସେ ପ୍ରତି ଆଲବମ୍ରେ ଗାଇବା ପାଇଁ ଗୋଟିଏ ଗୀତକୁ ଚାର୍ଜ କରନ୍ତି 8ରୁ 10 ହଜାର ଟଙ୍କା ଏବଂ ମୁଭିରେ ଗାଇବା ପାଇଁ ପ୍ରତି ଗୀତ ପ୍ରତି 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରନ୍ତି। ସେ ସବୁ ପ୍ରକାରର ଗୀତ ଗାଇପାରନ୍ତି ବୋଲି ଲୋକେ ଅଧିକ ପସନ୍ଦ କରନ୍ତି ତାଙ୍କ ଗୀତକୁ। ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ କୌଣସି ଗୀତ ଯଦି ହ୍ୟୁମାନ ସାଗର ଗାଉଛନ୍ତି, ତାହା ୟୁଟ୍ୟୁବରେ ମିଲିୟନ କ୍ରସ୍ କରିଯାଉଛି। ହ୍ୟୁମାନ ସାଗର ସବୁ ପ୍ରକାର ଗୀତ ଗାଇପାରନ୍ତି ଏବଂ ସେ ଗୋଟିଏ ଗୀତ ପ୍ରତି 8ରୁ 10 ହଜାର ଟଙ୍କା ନିଅନ୍ତି ଆଲବମ୍ରେ ଗାଇବା ପାଇଁ। ଯଦି ମୁଭିରେ ଗାଉଛନ୍ତି, ତାହେଲେ 12ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ